ନାହେ ଗୁରୁଦେବ ଆଜି ଜ୍ଞାନ ମରିବ ଘୋଡ଼େ ଶୋଭା ପାରୁଛନ୍ତି ଚାରୋଟି ନନ୍ଦନ ମୁହିଁ ଭାଜ ରାଘବ ନାମେ ଜାତି।
ଚାହିଁଛନ୍ତି ଅପେକ୍ଷାରେ ଅଯୋଧ୍ୟା ରଖ, ଚାହିଁଛନ୍ତି ଅପେକ୍ଷାରେ ଅଯୋଧ୍ୟା ରଖ, ଶୀଘ୍ର ନାମ କରିଣ ପ୍ରକାଶ, ଶୀଘ୍ର ନାମ କରିଣ ପ୍ରକାଶ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଦେଇ କରାଇ ବିତୃପ୍ତ, ସୁମିଷ୍ଟ ଅନ୍ନ ବ୍ୟଞ୍ଜନ ଦେଇ କରାଇ ବିତୃପ୍ତ, ପୁତ୍ରକୁ ଦର୍ଶନ କରିବେ ଅଯୋଧ୍ୟା ପ୍ରଜା, ପୁତ୍ରକୁ ଦର୍ଶନ କରିବେ ଅଯୋଧ୍ୟାର ପ୍ରଜା।